ଦର୍ଶକ ବନ୍ଧୁ, କେବେ ବି ପ୍ରୟାସ କରିବା ଛାଡ଼ିବା ଉଚିତ ନୁହେଁ, କାହିଁକି ନା ଚାବି ପେନ୍ଥାର ଶେଷ ଚାବିକାଠି ବି ତାଲା ଖୋଲି ଦେଇପାରେ। ସଫଳତା ଏହା ନୁହଁ କି ଆପଣ କେତେ ଉପରକୁ ଚଢ଼ିପାରିବେ। ସଫଳତା ଏମିତି ଗୋଟେ ଜିନିଷ, ଯିଏକି ଆପଣଙ୍କୁ ଖୁସି ଅନୁଭବ କରେଇଥାଏ। ପରୀକ୍ଷା ସେହିମାନଙ୍କର ହୋଇଥାଏ, ଯେଉଁମାନେ କି ତା'ର ଲାୟକ ଥାଆନ୍ତି। ପ୍ରକୃତରେ ସ୍ୱପ୍ନ ତାକୁ କୁହାଯାଏନି ଦର୍ଶକ ବନ୍ଧୁ, ଯାହାକି ଆମେ ନିଦରେ ଦେଖୁ। ସ୍ୱପ୍ନ ହେଉଛି ସେଇ, ଯିଏକି ଆମକୁ ଶୋଇବା ପାଇଁ ହିଁ ଦିଏନି। ବାସ୍, ଆପଣ ଲଗାତାର ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ, ଦେଖିବେ ରାସ୍ତା ଆପେ ଆପେ ମିଳିଯିବ। ମହତ୍ତ୍ୱପୂର୍ଣ୍ଣ କଥା ଏଇଆ ଯେ ଆପଣ ନିଜ ପଇସାରେ କ'ଣ କରନ୍ତି। ପଇସା କେଉଁଠୁ ଆସିଲା, ତାହା ମହତ୍ତ୍ୱପୂର୍ଣ୍ଣ ନୁହଁ। ମନୁଷ୍ୟ ନିଜକୁ ଯେତେ ବ୍ୟସ୍ତ ରଖିଲେ ମଧ୍ୟ ସେ ଯାହାକୁ ପ୍ରେମ କରିଥିଲା, ତା ସ୍ମୃତିକୁ ଶୀଘ୍ର ଭୁଲିପାରେନି। ଆପଣଙ୍କ ମୂଲ୍ୟ ଏଥିରୁ ବୁଝାଯାଏନି କି ଆପଣ କ'ଣ। ଆପଣଙ୍କ ମୂଲ୍ୟ ଏଇଥିରୁ ବୁଝାଯାଏ କି ଆପଣ ନିଜକୁ କ'ଣ ବନାଇବା ପାଇଁ କ୍ଷମତା ରଖିଛନ୍ତି, ଚେଷ୍ଟା କରୁଛନ୍ତି। ସମୟ ଆଉ ଶିକ୍ଷା ହିଁ ଜଣେ ବ୍ୟକ୍ତିକୁ ସଫଳ ବନାଇଥାଏ। ପ୍ରତି ସଫଳ ମଣିଷ ଭିତରେ ଗୋଟିଏ କଥା ସମାନ ଥାଏ, ସେମାନେ ଯେକୌଣସି ପରିସ୍ଥିତିରେ ବି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହାନ୍ତି। ସମ୍ପୂର୍ଣ୍ଣ ଭାବରେ ନିଜ ବଶରେ ରଖିଥିବା ମନ ଆମର ସବୁଠାରୁ ଭଲ ମିତ୍ର ଦର୍ଶକ ବନ୍ଧୁ। କିନ୍ତୁ ମନ ଯଦି ଅନିୟନ୍ତ୍ରିତ ହୋଇଯାଏ ତ ସେ ଆମ ଶତ୍ରୁ ପାଲଟି ଯାଇଥାଏ। ସମ୍ବନ୍ଧ ବଡ଼ ବଡ଼ କଥା କହିଲେ ମଜବୁତ ହୁଏନି ଦର୍ଶକ ବନ୍ଧୁ, ଛୋଟ ଛୋଟ ଭାବକୁ ବୁଝିଲେ ହିଁ ଗଭୀର ହୋଇଥାଏ। ଆମ ଚିନ୍ତାଧାରା ହିଁ ଠିକ୍ ରହେନି, ନହେଲେ ସମସ୍ୟା ତ ଆସେ। ସେ ସମସ୍ୟା ଆମକୁ ମଜବୁତ ବନେଇଥାଏ, ଆମକୁ ସାହସ ଦେଇଥାଏ, ଶକ୍ତି ଦେଇଥାଏ, ଆମର ସହିବା ଶକ୍ତିକୁ ବଢ଼େଇଥାଏ। ସଫଳତା ଆମ ପାଖକୁ ଚାଲିକି ଆସିବନି, ତା ପାଖକୁ ଶକ୍ତିର ଉପଯୋଗ କରି ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଲକ୍ଷ୍ୟ ବି ଜିଦି ଆଉ ରାସ୍ତା ବି ଜିଦି। ଦେଖିବା କାଲି କ'ଣ ହେବ। କେହି କାହାଠୁ କମ୍ ନୁହନ୍ତି। ଫରକ ପଡ଼ିବନି କି ଆପଣ ଖରାପ ଅବସ୍ଥାରେ ଅଛନ୍ତି। ବାସ୍, କେବେ ବି ହାରିବାକୁ ଚେଷ୍ଟା କରନ୍ତୁନି। ସମୟ ନଷ୍ଟ କରିବା ଅର୍ଥ ଜୀବନ ନଷ୍ଟ କରିବା ସହ ସମାନ। ଯାହା ପାଖରେ ଅସଫଳତାକୁ ସହ୍ୟ କରିବାର ଶକ୍ତି ଥାଏ, ସେ ହିଁ ବଡ଼ ସଫଳତା ପାଇଥାଏ। ଦୁଃଖ ଉପରେ ଯଦି ଧ୍ୟାନ ଦେବେ ତ ସର୍ବଦା ଦୁଃଖୀ ହିଁ ରହିବେ। ଆପଣ ସୁଖ ଉପରେ ଧ୍ୟାନ ଦେବେ ତ ସୁଖ ହିଁ ମିଳିବ। ଆପଣ ଯାହା ଉପରେ ଅଧିକ ଧ୍ୟାନ ଦେବେ, ସେ ସକ୍ରିୟ ହୋଇପଡ଼ିବ ଆଉ ଆପଣଙ୍କ ଜୀବନରେ ସେଇଆ ହିଁ ଘଟିବ। ତ ଦର୍ଶକ ବନ୍ଧୁ, ଆପଣମାନେ ସର୍ବଦା ସୁଖ ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣ ଧୀରେ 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 ସୁଖ ଭୋଗ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ମନ ଯଦି ସବୁବେଳେ ଚିନ୍ତାରେ ରହୁଛି, ସ୍ଥିର ରହୁନି, ତାହେଲେ ଗୋଟିଏ ଉପାୟ ଅଛି। ଆପଣ ନକାରାତ୍ମକ ଚିନ୍ତାକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ମନରେ ସକାରାତ୍ମକ ଚିନ୍ତାଧାରା ଆଣନ୍ତୁ ଆଉ ଈଶ୍ୱରକୁ ସ୍ମରଣ କରନ୍ତୁ। ଦୁନିଆରେ ଯଦି କିଏ ଆପଣଙ୍କୁ ମନକୁ ଶାନ୍ତ କରିପାରିବ, ସେ ହେଉଛନ୍ତି ଭଗବାନ। ଆପଣ ଭଲ ଭଲ କଥା ଶୁଣନ୍ତୁ। ଆପଣ ଟିଭିରେ ବି ଦେଖୁଛନ୍ତି ତ ଭଲ ଭଲ କଥା ଦେଖନ୍ତୁ ଆଉ ସର୍ବଦା କିପରି ମନ ଶାନ୍ତ ରହିବ, ସେ ଉପରେ ଫୋକସ୍ କରନ୍ତୁ। ପୁରୁଣା କଥାରେ ଧ୍ୟାନ ଦେଇ, ପୁରୁଣା କଥାକୁ ଘାଣ୍ଟି ଚକଟି ଆପଣ ଜମା ବି ନିଜ ଜୀବନକୁ ନଷ୍ଟ କରନ୍ତୁନି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ସଦସ୍ୟ ହୋଇଯିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିବି। ରହୁଛି, ଧନ୍ୟବାଦ।